हेलो एवरीवन, जय जगन्नाथ, राधे राधे। मैं विश्व आप सभी को स्वागत करता हूँ हमारे इस यूट्यूब चैनल अचीवमेंट your success को। ତ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ନୂଆ ଶୁଣୁଛନ୍ତି, ତାକୁ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ମୁଁ ଆଜି ନେଇ ଆସିଛି ଶ୍ରେଣୀ ଅଷ୍ଟମରେ ଥିବା କ'ଣ ନା ପରିବେଶ ନାମକ ଚାପ୍ଟରଟି ଅଛି, ତାକୁ ମୁଁ ଆଜି ନେଇକି ଆସିଛି। ତ ଡେରି ନ କରିକି ଚାଲନ୍ତୁ ଦେଖିବା ପାଠରେ ଆଜି କ'ଣ କ'ଣ ଅଛି, କ'ଣ ନୂଆ ଶିଖିବା ପାଇଁ ଅଛି, ଆମ ପରିବେଶ କ'ଣ, ପରିବେଶ କାହାକୁ କୁହାଯାଏ, ସେସବୁ ବିଷୟରେ ଆମେ ଭଲ ଭାବରେ ନିବିଡ଼ ଭାବରେ ଆମେ ଜାଣିବା। ତ ଡେରି ନ କରିକି ପରିବେଶ ଚାପ୍ଟରଟିକୁ ଆମର ଦେଖିବା କ'ଣ ଅଛି ସେଥିରେ ମହତ୍ତ୍ୱ। ପିଲାମାନେ, ଦୟା କରିକି ଚାପ୍ଟରଟିକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ କ'ଣ ହେବ ନା ଲାଭବାନ ମଧ୍ୟ ପାଇପାରିବେ। ଠିକ୍ ଅଛି, ତ ଦେଖିବା, ଡେରି ନ କରିକି ଚାପ୍ଟର ଆଡ଼କୁ ଯିବା। ନା, ଆମ ଚାପ୍ଟରଟିର ନାମ କ'ଣ ଅଛି ନା ପରିବେଶ। ଠିକ୍ ଅଛି, ପରିବେଶ। ପରିବେଶ ଆମେ କାହାକୁ କୁହାଯାଏ ନା ଆମ ଚାରିପାଖରେ ଯେଉଁ ସବୁ ଜିନିଷ ଗୁଡ଼ାକୁ ଆମେ ଦେଖୁଛେ ନା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆମେ ଉଠିବା ଠାରୁ ରାତ୍ରି ଶୋଇବା ପର୍ଯ୍ୟନ୍ତ ଯେଉଁ ସବୁ ଜିନିଷ ଗୁଡ଼ିକୁ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଅଛେ, ଚାରିପାଖରେ ଆମେ ଦେଖୁଅଛେ, ତାକୁ ହିଁ ପରିବେଶ ବୋଲିକି କୁହାଯାଏ। ଠିକ୍ ଅଛି, ଦେଖ କହୁଛି, ଭାରତୀ ମନୋଜସ୍ୟ ମାତା, है ना। ଭାରତୀ କ'ଣ ନା ମନୋଜ, ଭାରତୀ ହେଉଛନ୍ତି ମନୋଜର ମାତା। ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ମନୋଜ यानी କି ମନୋଜ କ'ଣ କରନ୍ତି ନା ପ୍ରତିଦିନ ହେଉଛି ପ୍ରତ୍ୟେକ ଦିନ ନା, ମାତରଂ यानी କି ମାତାଙ୍କୁ କ'ଣ କରନ୍ତି ନା ପ୍ରଣମତି। ପ୍ରଣମତି यानी କି ପ୍ରଣାମ କରନ୍ତି। କିଏ ନା ମନୋଜ ପ୍ରତ୍ୟେକ ଦିନ ତାଙ୍କ ମାତାଙ୍କୁ କ'ଣ କରନ୍ତି ନା ପ୍ରଣାମ କରନ୍ତି। ଏକଦା ମନୋଜ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଏକଦା କୌଣସି ଏକ ଦିନ, है ना, ମନୋଜ ମାତ୍ରା ସହ यानी କି ମାତାଙ୍କ ସହିତ, ସହଯୋଗ ତୃତୀୟା ହୋଇଅଛି, ମାତା ସହ ହେଉଛି ନଦୀ ତଟେ ଭ୍ରମତି ସ୍ମ। ନଦୀ ତଟେ, ନଦୀ କୂଳରେ, ତଟ यानी କି କୂଳ, ନଦୀ କୂଳରେ କ'ଣ କରୁଥିଲେ ନା ଭ୍ରମଣ ସେ କରୁଥିଲେ। ତଦା ସହ ମାତ୍ରେ ନିବେଦୟତି। କହୁଛି ସେଠାରେ କ'ଣ କଲେ ନା ମନୋଜ ତାଙ୍କ ମାତାଙ୍କୁ ନିବେଦନ କଲେ। କ'ଣ ନିବେଦନ କଲେ? ମାତଃ, କହ ନାମ ପରିବେଶ, କୃପୟା ବଦତୁ। କହୁଛନ୍ତି, ହେ ମାତା ନା, କହ ନାମ ପରିବେଶ, କୃପୟା ବଦତୁ। ହେ ମାତା, ପରିବେଶ କାହାକୁ କୁହାଯାଏ? ପରିବେଶ ନାମ କ'ଣ? ଦୟାକରିକି ମୋତେ କୁହନ୍ତୁ। କହୁଛି, ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ यः ଦୃଶ୍ୟମାନः अस्ति ସः ପରିବେଶ। ମାତା କହିଲେ, କ'ଣ କହିଲେ ନା, ହେ ପୁତ୍ର, ଅସ୍ମାନ୍ ପରିତଃ यः ଦୃଶ୍ୟମାନ अस्ति ସः ପରିବେଶ। କହୁଛନ୍ତି, ହେ ପୁଅ, ଆମ ଚତୁଃପାର୍ଶ୍ୱରେ, ଚାରିପାଖରେ ଯାହା ସବୁ ଦେଖାଯାଉଛି, ତାକୁ ହିଁ ପରିବେଶ ବୋଲି କୁହାଯାଏ, है ना। ଭୂମିः, ଜଲः, ଗଗନଂ, ବାୟୁः, ବୃକ୍ଷାः, ଜୀବାः ଚ ବିଶେଷତଃ ପରିବେଶ ଇତି ପରିଚିତଃ। କହିଲେ କ'ଣ ନା, ହେ ପୁତ୍ର, ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖାଯାଉଛନ୍ତି, ଅର୍ଥାତ୍ ଭୂମି, ଜଳ, ଗଗନ ମାନେ ଆକାଶ, ବାୟୁ, ବୃକ୍ଷ, ବୃକ୍ଷ, ଜୀବ ଚ ବିଶେଷତଃ, ଏଇସବୁ ଯେଉଁଗୁଡ଼ିକ ସବୁ ଦେଖାଯାଉଅଛନ୍ତି, କେଉଁ କେଉଁ ଗୁଡ଼ିକ ନା ଭୂମି, ଜଳ, ଅଗ୍ନି, है ना, ଗଗନ, ବାୟୁ, ବୃକ୍ଷ, ଜୀବ, ଏଇସବୁ ଯେଉଁମାନେ ସବୁ ଦେଖାଯାଉଛନ୍ତି, ତାକୁ ହିଁ କ'ଣ କୁହାଯାଏ ନା ତାକୁ ହିଁ ପରିବେଶ ନାମରେ ସେମାନେ ହିଁ ପରିଚିତ। ପୁତ୍ର ପୁନଃ ପୃଚ୍ଛତି। ପୁତ୍ର କ'ଣ କଲେ ନା ପୁନର୍ବାର ମାତାଙ୍କୁ ପଚାରିଲେ। କ'ଣ ପଚାରିଲେ? ମାତଃ, କେନ ଭାବେନ ସହ ଦୂଷିତଃ ଭବତି। କହୁଛନ୍ତି, ହେ ମାତା, ଏଇ ଯେଉଁ ଆମର ପରିବେଶ ଅଛି, ସେ କିପରି ଭାବରେ ଦୂଷିତ ହେଉଅଛି? ନା, ମାତା ବଦତି, ମାତା ପୁଣି ପୁନର୍ବାର ତାଙ୍କୁ କହିଲେ। କ'ଣ କହିଲେ ନା ଗୃହସ୍ୟ ଅବକର ଦ୍ୱାରା ନା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। କହୁଛନ୍ତି, ହେ ପୁତ୍ର, ଆମ ଗୃହରେ ଯେଉଁ ଅଦରକାରୀ ଯେଉଁ ସବୁ ଦ୍ରବ୍ୟ ସବୁ ରହିଅଛି, ଜିନିଷ ରହିଅଛି, ତା ଦ୍ୱାରା ତଥା କୃଷି କ୍ଷେତ୍ରରେ ଯେଉଁ ସବୁ କୀଟନାଶକ ଦ୍ରବ୍ୟ ସବୁ ଯେଉଁ ବ୍ୟବହାର କରାଯାଉଛି, ତା ଦ୍ୱାରା କ'ଣ ହେଉଛି ନା ଭୂମି ଦୂଷିତା ଭବତି, ଭୂମିର ଆମର ଦୂଷିତ ହେଉଅଛି। ଠିକ୍ ଅଛି, ତ କାହା ଦ୍ୱାରା ନା ଆମେ ଯେଉଁ କୀଟନାଶକ ଯେଉଁ ଦ୍ରବ୍ୟ ଆମେ ସବୁ ଯେଉଁ ୟୁଜ୍ କରୁଛେ, ତା ଦ୍ୱାରା କ'ଣ ହେଉଛି ନା ଆମର ଭୂମି ପ୍ରଦୂଷିତ ହେଉଅଛି, है ନା। ନଗରସ୍ୟ ଶିଳ୍ପ ଶିଳ୍ପାଗାରସ୍ୟ ଚ, है ନା, ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି। ନଗରରେ ଯେଉଁ ସବୁ ଶିଳ୍ପ କାରାଗାର ମାନ ରହିଅଛି, ତାର ବର୍ଜ୍ୟବସ୍ତୁ ଦ୍ରବ୍ୟ ଦ୍ୱାରା କ'ଣ ହେଉଛି ନା ଆମର ଜଳର ପ୍ରଦୂଷିତ ହେଉଅଛି, है ନା। ତୈଳ ତୈଳ ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ, ହଁ, ତେଲ ଦ୍ୱାରା ଆମ ଯେଉଁ ସବୁ ଚାଳିତ ଯେଉଁ ସବୁ କ'ଣ ନା ଯାନ ଦ୍ୱାରା ଆମର କ'ଣ ହେଉଛି ନା ବାୟୁ ପ୍ରଦୂଷିତ ଭବତି, ବାୟୁ ଆମର ପ୍ରଦୂଷିତ ହେଉଅଛି, ନା। ଶିଳ୍ପାଗାର ସ୍ଥାପନାର୍ଥମ, है ନା, ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବତି। ଶିଳ୍ପଗାର ଗୁଡ଼ିକର ସ୍ଥାପନ ନିମନ୍ତେ ଆମର ଅରଣ୍ୟ କ୍ଷେତ୍ର ଗୁଡ଼ିକ କ'ଣ ହେଉଛି ନା ବିନଷ୍ଟ ହେଇଯାଉଅଛି, ନଷ୍ଟ କରିଦେଉଛନ୍ତି, କଟା ଯାଉଛି। ଠିକ୍ ଅଛି। ବୃକ୍ଷାଣାଂ ଛେଦନଂ ଭବତି। ବୃକ୍ଷମାନେ ଆମେ ଯେଉଁ ସବୁ ଘର ବନେଇବା ପାଇଁ କ'ଣ କରୁଛେ ନା ବୃକ୍ଷ ଗୁଡ଼ିକ ଯେଉଁ ଛେଦନ କରୁଛେ। ଆମେ ଘରେ ଅଛେ 4 ଜଣ ମେମ୍ବର, ଆମେ କେତେ ନା 2 ମହଲା କୋଠା କରୁଛେ, ହଁ। ସେସବୁ ଦ୍ୱାରା କ'ଣ ହେଉଛି ନା ଆମେ ସବୁ ଗଛ ଗଛ ସବୁ ଛେଦନ କରିଦେଉଅଛେ। ଗଛ ଛେଦନ କରିବା ଦ୍ୱାରା ଆମ ପରିବେଶର ଯେଉଁ ସନ୍ତୁଳନ ତାର ଶକ୍ତି ଥାଏ, ତାହା କ'ଣ ହେଇଯାଉଛି ନା ତାର ନଷ୍ଟ ହେଇଯାଉଛି। ତେନ ବନ୍ୟଜୀବାଃ ବିନାଶଂ ଗଚ୍ଛନ୍ତି। ସେଥିପାଇଁ କ'ଣ ହେଉଛି ନା ଆମେ ଯଦି ଅଧିକାଂଶ ପରିମାଣରେ ଯେଉଁ ଆମ ସବୁ ଜଙ୍ଗଲ ସବୁ ନଷ୍ଟ କରିଦେଉଛେ, ସେଥିପାଇଁ କ'ଣ ହେଉଛି ନା ଆମେ ଯେଉଁ ପୂର୍ବ କାଳରେ କ'ଣ ଶୁଣୁଥିଲେ ନା ହଁ, ଭାଲୁ ଥିଲେ, ବରାହ ଥିଲେ, ଏଇସବୁ କଥା ଆମେ ଯେଉଁ ସବୁ ଶୁଣୁଛେ, ଏସବୁ କ'ଣ ନା ଏବେ ବି ଆମକୁ ଶୁଣିବା ହିଁ ମିଳୁଛି। କାହିଁକିନା ଆମେ ସବୁ ଜଙ୍ଗଲ ଯେଉଁ ନଷ୍ଟ କରିଦେଉଛେ, ନଷ୍ଟ କରିଦେବା ଦ୍ୱାରା ତାଙ୍କର ରହିବା ସ୍ଥାନ ଗୁଡ଼ିକୁ ଆମେ ନଷ୍ଟ କରିଦେଉଛେ, ଘର ନଷ୍ଟ କରିଦେଉଛେ, ବନ୍ୟ ଜୀବଜନ୍ତୁ ଯେଉଁମାନେ ଅଛନ୍ତି। ସେଥିପାଇଁ କ'ଣ ନା ସେ ଜନ୍ତୁମାନେ ବି ଆଉ ଏବେ ଆଉ ଦେଖାଯାଉନାହାନ୍ତି। ଠିକ୍ ଅଛି। କହୁଛି, ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ବୃକ୍ଷଲତା ଆମେ ପ୍ରତ୍ୟେକ ଦିନ କାଟୁଛେ, ସେଥିପାଇଁ ଆମର କ'ଣ ନା ଆମର ଉତ୍ତାପ ମଧ୍ୟ ବଢ଼ୁଅଛି, ନା। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଏବେ ତ ଦେଖାଯାଉଛି ଆବଶ୍ୟକ ଯେତେବେଳେ ସମୟ, ଯେତେବେଳେ ବର୍ଷା ଋତୁ, ସେତେବେଳେ କ'ଣ ହେଉଛି ନା ବର୍ଷାର ଆଗମନ ହିଁ ନାହିଁ। ଶ୍ରାବଣ ମାସରେ କ'ଣ ହେଉଥିଲା ନା ବର୍ଷା ପ୍ରବଳ ମାତ୍ରାରେ ହୁଏ। ଏବେ କାହିଁ ଶ୍ରାବଣ ମାସରେ ବର୍ଷା ବି ନାହିଁ, है ନା। କ'ଣ ପାଇଁ ନା ଆମର ଏଇସବୁ ଯେଉଁ ବୃକ୍ଷଲତା ଯେଉଁ ସବୁ କାଟି ଦେଉଛେ, ପରିବେଶର ଯେଉଁ ସନ୍ତୁଳନଟାକୁ ଆମେ ନଷ୍ଟ କରିଦେଉଛେ, ତା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଋତୁରେ ଯେଉଁ ସବୁ ଜିନିଷ ଆମେ ଉପଲବ୍ଧ କରିବା ଦରକାର, ପାଇବା ଦରକାର, ସେସବୁ ଆମକୁ ଆଉ ମିଳୁନାହିଁ, ନା। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ପୁତ୍ର କ'ଣ କଲେ ନା ମାତାଙ୍କ ଠାରୁ, ମାତର ମାତାଙ୍କ ଦ୍ୱାରା ସେ କ'ଣ କଲେ ନା ପରିବେଶ ପ୍ରଦୂଷଣ ବିଷୟରେ ସେ ଜାଣିଲେ। ସହ ପୁନଃ ମାତରଂ ପୃଚ୍ଛତି। ସେ ପୁନର୍ବାର ପୁଣି ମାତାଙ୍କୁ ପଚାରିଲେ। କ'ଣ ପଚାରିଲେ ନା ପରିବେଶ କଥଂ ସୁରକ୍ଷିତ ଭବେତ୍। ତେଣୁ ମାତା କହୁଛନ୍ତି, ତାହେଲେ ପରିବେଶ ଯଦି ଏମିତି ପ୍ରଦୂଷଣ ହେଉଛି, ତାହେଲେ ମାତା ମୋତେ କୁହ, ହେ ମାତା ମୋତେ କୁହ, ତାହେଲେ ପରିବେଶର ଆମେ କିପରି ଭାବରେ ସୁରକ୍ଷିତ କରିପାରିବା? କହୁଛି, ମାତା ବଦତି। ମାତା ପୁଣି ପୁନର୍ବାର ତାଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ଯଦି ବୟଂ ଗୃହସ୍ୟ ଶିଳ୍ପକାରାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମହ, है ନା। ଯଦି କହୁଛନ୍ତି, ଯଦି ଆମେ ଗୃହର ଏବଂ ଶିଳ୍ପ କାରାଗାରର ଯେଉଁ ସବୁ ବର୍ଜ୍ୟବସ୍ତୁ, ଯେଉଁ ସବୁ ଦ୍ରବ୍ୟ ସବୁ ରହିଛି, ତାକୁ ଆମେ କ'ଣ କରିକି ନା ଇତସ୍ତତଃ କହିବାର ମାନେ ହେଉଛି ଏଣେ ତେଣେ ଯଦି ଆମେ ନ ଫୋପାଡ଼ିବା, ନ ଫୋପାଡ଼ିବା, ଆଉ କ'ଣ ନା ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମହ, ନ ଏଣେ ତେଣେ ନ ଫୋପାଡ଼ିକି ଆମେ କୌଣସି ଏକ କ'ଣ କରିବା ନା ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଫୋପାଡ଼ିବା। ବୃକ୍ଷାଣାଂ ରୋପଣଂ କୁର୍ମଃ, ବୃକ୍ଷରୋପଣ କରିବା, ଗଛ ଲଗେଇବା, ନା। ଅନାବଶ୍ୟକଂ ବସ୍ତୁ ତ୍ୟଜାମହ, ଅନାବଶ୍ୟକ ବସ୍ତୁକୁ ଆମେ ତ୍ୟାଗ କରିବା, है ନା। ତହି ପରିବେଶ ସୁରକ୍ଷିତ ଭବେ। ତାହେଲେ କ'ଣ ହେବ ନା ଆମ ପରିବେଶ ସୁରକ୍ଷିତ ହେବ। ହଁ, ଦରକାର ବେଳେ କ'ଣ ନା ଆମେ ସବୁ ମାର୍କେଟ ଯାଉଛେ, କ'ଣ କରୁଛେ ନା ସବୁ ବ୍ୟାଗ୍ ନେଇକି ଆମେ ଯାଉନେ। ତାଙ୍କୁ କ'ଣ ମାଗୁଛେ ନା ଆମକୁ କ୍ୟାରି ବ୍ୟାଗ୍ ଦିଅ। କ୍ୟାରି ବ୍ୟାଗ୍ ଦେବା ଦ୍ୱାରା ପ୍ଲାଷ୍ଟିକ୍ର ଅଧିକାଂଶ ମାତ୍ରାରେ ୟୁଜ୍ ହେଉଛି। 10 ଟଙ୍କା ଦେଇକି ଯଦି ଆମେ ବ୍ୟାଗ୍ଟିଏ କିଣିଥିବା, ଯଦି ସେଟାକୁ ଆମେ ଯଦି ସବୁଦିନ ମାର୍କେଟ ନେଇକି ଯିବା, ପରିବା ପାଇଁ ଆଣିବା ପାଇଁ, ବା କୌଣସି କାମ ପାଇଁ ଆମେ ଯଦି ନେଇକି ଯିବା, ତାହେଲେ କ'ଣ ହେବ ନା ତାଙ୍କୁ ଆଗକୁ କ୍ୟାରି ବ୍ୟାଗ୍ ତାଙ୍କୁ ମାଗିବା ପାଇଁ ପଡ଼ିବନି, ଯାହାଦ୍ୱାରା ପ୍ଲାଷ୍ଟିକ୍ର ଅତ୍ୟଧିକ ମାତ୍ରାରେ ୟୁଜ୍ ଆଉ ହେବନି। ଆମେ କ'ଣ କରୁଛେ? ଅଳସୁଆ, ଆମେ ନେଉନି। ସେଥିପାଇଁ ସେମାନେ କ୍ୟାରି ବ୍ୟାଗ୍ ଅଧିକ ମାତ୍ରାରେ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆମ ପରିବେଶ କ'ଣ ହେଉଛି, ସନ୍ତୁଳନ କ୍ଷମତା ନଷ୍ଟ ହେଇଯାଉଛି। ପ୍ଲାଷ୍ଟିକ୍ ଆମେ ଅଧିକ ମାତ୍ରାରେ ୟୁଜ୍ କରୁଛେ, है ନା। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାତାଙ୍କ କଥାରେ କ'ଣ ହେଲେ ନା ପୁତ୍ର ସନ୍ତୁଷ୍ଟ ହେଇଗଲେ, ମାତରି ତସ୍ୟ ଅଧିକଂ, है ନା, ବିଶ୍ୱାସଂ ଅସ୍ତି। ମାତାଙ୍କ ତାଙ୍କ ଉପରେ କ'ଣ ହେଲା ନା ଅଧିକ ବିଶ୍ୱାସ ଜାଗୃତ ହେଲା। ତତଃ, है ନା, ନ୍ୟୁନମ୍ ଅହଂ ଦଶ ବୃକ୍ଷାନ୍ ରୋପୟାମି। ତେଣୁ ସେ କ'ଣ କଲେ ନା ତାଙ୍କ ମାତାଙ୍କୁ କହିଲେ। କ'ଣ କହିଲେ? है ନା, ଅହଂ ଦଶ ବୃକ୍ଷ ରୋପୟାମି, କହିଲେ ମୁଁ 10ଟି ବୃକ୍ଷ ଲଗେଇବି ନିଶ୍ଚିତ ଭାବରେ। କହୁଛି ପରିବେଶ ସୁରକ୍ଷାଂ ଚ କରୋମି, ପରିବେଶର କ'ଣ କରିବି ନା ସୁରକ୍ଷା ମଧ୍ୟ କରିବି, ହେଲା। ଇତି ହି ସହ ଶପଥଂ ନୟତି, ଇତି ହି ସହ ସେ କ'ଣ ଇତି ଭାବରେ ସେ କ'ଣ ନା ଶପଥ ସେ ନେଲେ। ଆମେ ପ୍ରତ୍ୟେକ ଆମେ କ'ଣ କରୁଛେ ନା ଆମର ଜନ୍ମବାର୍ଷିକ ଉତ୍ସବରେ ଆମେ କ'ଣ କରୁଛେ ନା ହଜାର ହଜାର ଟଙ୍କା ଆମେ ସବୁ, ଲକ୍ଷ ଲକ୍ଷ ଟଙ୍କା ସବୁ ଆମେ ଖର୍ଚ୍ଚ କରିଦେଉଛେ। ଯଦି ସେତିକି ଟଙ୍କା ଖର୍ଚ୍ଚ ନ କରିକି ଯଦି ଆମେ କିଛି 5 10ଟା କେଉଁଠି ଆମେ ବୃକ୍ଷ ଲଗେଇକି ତାର ଯଦି ଆମେ ଯତ୍ନ ନେବା, ତାକୁ ବଡ଼ କରିବା, ତାହେଲେ କ'ଣ ହେବ ନା ସେ ଆମର ସେତିକି ଟଙ୍କା ଯେଉଁ ନଷ୍ଟ ହେଉଛି, ତାର କ'ଣ ନା ଆମେ ଉପକାର ମଧ୍ୟ ପାଇପାରିବା। ତାଠୁ ଲକ୍ଷ କ'ଣ, ଲକ୍ଷ କ'ଣ, କରୋଡ଼ କରୋଡ଼ ଟଙ୍କାର ଆମେ ଉପକାର ମଧ୍ୟ କରିପାରିବା। କିନ୍ତୁ ଆମେ ତାହା ତ ଆମେ କରୁନି, है ନା। ସେଥିପାଇଁ କ'ଣ କରିବା ଦରକାର ନା ଆମେ ଯେଉଁ ଏପଟେ ସେପଟେ ଯେଉଁ ପଇସା ଖର୍ଚ୍ଚ ନ କରିକି ତାକୁ କ'ଣ କରିବା ଦରକାର ନା ତାକୁ ସଞ୍ଚୟ କରିକି ଯେଉଁଠି ଆମ ସତ୍ କାମ, ନା ସମସ୍ତଙ୍କର କାମରେ ଆସିବ। ବୃକ୍ଷ ଗୋଟେ ଲଗେଇଲେ କାହାର କାମରେ ଆସିବ ନା ସମସ୍ତଙ୍କର କାମରେ ଆସିବ। ସେପରି କାମ ଆମେ କରିବା ନିହାତି ଦରକାର, ନା। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗନ ଆଲିଙ୍ଗତି, ଏହିପରି ଭାବରେ କ'ଣ କଲେ ନା ମାତା ପୁତ୍ର ମନୋଜକୁ କ'ଣ କଲେ ନା ଆଲିଙ୍ଗନ କଲେ ୟାଙ୍କର ଏସବୁ କଥା ଶୁଣିକି। ଅତଃ ବକ୍ତୁମ୍ ଉଚିତମ୍, ଏଣୁ କ'ଣ କୁହାଯାଇଛି ନା ଏଣୁ କହିବା ପାଇଁ ଇଚ୍ଛା ପ୍ରକାଶ ହେଉଛି ବା କୁହାଯାଇଅଛି ନା ବୃକ୍ଷ ରକ୍ଷତି ରକ୍ଷିତ, ବୃକ୍ଷକୁ ଯଦି ବୃକ୍ଷ ରକ୍ଷତି ରକ୍ଷିତ, ବୃକ୍ଷକୁ ଯଦି ଆମେ ରକ୍ଷା କରିବା, ତାହେଲେ ସେ କ'ଣ କରିବ ନା ଆମକୁ ସେ ରକ୍ଷା କରିବ। ଠିକ୍ ଅଛି। ଏଥିରେ କିଛି ଶବ୍ଦ ଦେଇଅଛି। କ'ଣ ଦେଇଛି ନା ପରିବେଶ, ଅବକର, ନା ଶିଳ୍ପ କାରାଗାର, ପ୍ରଦୂଷଣ, ବୃକ୍ଷରୋପଣ, ସୁରକ୍ଷା, ରକ୍ଷତି। ଠିକ୍ ଅଛି। ଏଥିରେ କିଛି କର୍ତ୍ତୃପଦ ଦେଇଅଛନ୍ତି। କର୍ତ୍ତୃ ନା କର୍ତ୍ତୃପଦାନି ମନୋଜ, ମାତା, ମେଘା, ବାୟୁ, ପୁତ୍ର, ସବୁ କର୍ତ୍ତୃପଦ, यानी କି ଯେଉଁମାନେ କର୍ତ୍ତା କରନ୍ତି, है ନା, କର୍ତ୍ତା। କ୍ରିୟାପଦାନି, କ୍ରିୟା ହେଉଛି କାମ। ପ୍ରଣମାମି, ଭ୍ରମତି, ପୃଚ୍ଛତି, ଗଚ୍ଛନ୍ତି, ବର୍ଷନ୍ତି, ଏଇସବୁ ଗୁଡ଼ିକ କ'ଣ ନା କ୍ରିୟାପଦ, ଯେଉଁଗୁଡ଼ା ସବୁ କାମ ହେଉଥାଏ, है ନା। ଏଥିରେ ଆଉ କିଛି କଠିନ ଶବ୍ଦାର୍ଥ ମଧ୍ୟ ଅଛି। ଦେଖ କ'ଣ ଦେଇଛି ନା ଭ୍ରମତି ସ୍ମ, ଭ୍ରମଣ କୃତବାନ, यानी କି ବୁଲିବା ସମୟରେ। ଦୂଷିତ, है ନା। ଇତସ୍ତତଃ ମାନେ କହିଲେ ଏଣେ ତେଣେ, ତହି ତାହେଲେ, है ନା। ନ୍ୟୁନମ୍ ନିଶ୍ଚିତ ଭାବରେ, ଆଲିଙ୍ଗତି ଆଲିଙ୍ଗନ କରିବା, ରକ୍ଷତି ରଖିବା, है ନା। ଅବକର ଦ୍ୱାରା ନା ଅଳିଆ ଆବର୍ଜନା ଦ୍ୱାରା, ବର୍ଜ୍ୟ ଦ୍ରବ୍ୟ ଦ୍ୱାରା, है ନା, ଅଳିଆ ଆବର୍ଜନା ବା ବର୍ଜ୍ୟବସ୍ତୁ ଦ୍ୱାରା, है ନା। ଆବଶ୍ୟକ ସମୟ ମାନେ ଠିକ୍ ସମୟରେ। ବୃକ୍ଷ ରକ୍ଷତି ରକ୍ଷିତ, है ନା, ସୁରକ୍ଷିତ ବୃକ୍ଷ ରକ୍ଷା କରେ। ବୃକ୍ଷକୁ ଯଦି ଆମେ ସୁରକ୍ଷିତ ପ୍ରଦାନ କରିବା, ତାହେଲେ ସେ କ'ଣ ନା ଆମକୁ ରକ୍ଷା କରିବ। ରୋପୟତି ମାନେ ରୋପଣ କରିବା ନେଇକି ଲଗାଇବା। ସନ୍ତୁଷ୍ଟ ମାନେ ତୃପ୍ତ ପାଇ, ମାନେ ତୃପ୍ତ ହେବା, ମନକୁ ସନ୍ତୁଷ୍ଟ ମିଳିବା, है ନା। ତ୍ୟଜାମହ ତ୍ୟାଗ କରିବା, है ନା। ସକାଶାତ ନିକଟରୁ, है ନା। ଛେଦନମ କାଟିବା, ପରିତଃ ଚାରିପାଖରେ। ଏହିପରି ଭାବରେ ଥିଲା। ତ ପିଲାମାନେ, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ, ରାଧେ ରାଧେ।